हेलो फ्रेंड्स, जय जगन्नाथ। ମୁଁ ଆପଣମାନଙ୍କ ପାଇଁ ସକାଳୁ ସକାଳୁ ଗୋଟେ ଛୋଟିଆ ମିନି ବ୍ଲଗ୍ଟେ ନେଇ ଆସିଛି। ଦେଖନ୍ତୁ ଏଠି ଆସୁ ବାବା କେମିତି ମାଛ ଧରିକି ଦୁଷ୍ଟ ହେଉଛନ୍ତି। ମୁଁ କହିଥିଲି ଆଜି ମୋ ଭାଗ୍ୟ ଖରାପ, ସତରେ ହିଁ ମୋ ଭାଗ୍ୟ ଖରାପ। ରୋଡ଼ରେ ଯେତେକ ମାଛବାଲା ଯାଉଛନ୍ତି ଆସୁ ବାବା ଯାଇକି ତାଙ୍କୁ ଡାକି ଆଣୁଛନ୍ତି। ଜଣକୁ ଡାକି ଆଣିଥିଲେ ଫାଷ୍ଟ, ସେ ଛୋଟ ମାଛ ଆଣିଥିଲେ। ଆମ ବୋଉଙ୍କୁ ଟିକେ ଛୋଟ ମାଛ ପସନ୍ଦ, ସେଥିପାଇଁ ଛୋଟ ମାଛ ରହିଥିଲା। ଏବଂ ଛୋଟ ମାଛ ରହିଲେ କ'ଣ ହେବ, ଆସୁ ବାବାଙ୍କ ପାପା ଜେନା ବାବୁ ତାଙ୍କୁ ଛୋଟ ମାଛ ପସନ୍ଦ ନୁହେଁ, ସେଥିପାଇଁ ପୁଣି ବଡ଼ ମାଛ ପୁଣି ରଖା ହେଲା। ତ ଯେହେତୁ ଦୁଇ ପ୍ରକାର ମାଛ ରଖା ହେଇଛି, ତ କାଟିବା ପାଇଁ ହିଁ ଭିଡ଼। ଯେହେତୁ ପୁଅ ଛୋଟିଆଟେ ଅଛି, ମୁଁ ଟିକେ ଲେଟ୍ରେ ଗାଧୋଉଛି, ଶୀତ ଦିନ ଚାଲିଛି, ଥଣ୍ଡା ପଡ଼ୁଛି ବୋଲି ପୁଅକୁ ଥଣ୍ଡା ହେଉଛି। ତ ବୋଉ ଟିକେ ଜଲ୍ଦି ଗାଧୋଇ ପଡ଼ିଛନ୍ତି। ତ ପୁଣି ବୋଉଙ୍କୁ ମାଛ କାଟି ଆସେନି, ତ ମୋତେ ହିଁ ମାଛ କାଟିବାକୁ ପଡ଼ିବ। ତ ବାଧ୍ୟରେ ଇଚ୍ଛା ନଥିଲେ ବି ବସିକି ମାଛ କାଟୁଛି। ବୋଉଙ୍କୁ ପଚାରିଛି ଏବଂ ଏତେ କାଟିବା ପାଇଁ ପଚାରି ସାରିକି କାଟୁଛି। ତ ବଡ଼ ମାଛଟି କାଟୁଛି, ପୁଣି ଛୋଟ ମାଛଟି ଥୁଆ ହେଇଛି, ତାକୁ କେତେବେଳେ କାଟିବି। ତ ଫାଇନାଲି ବଡ଼ ମାଛ କାଟିଦେଲି, ବୋଉଙ୍କୁ ନେଇକି ଦେଇଦେଇଛି ସେଠି ଧୋଇବା ପାଇଁ। ସେ ଧୁଆଧୁଇ କରି ତାକୁ ପରିଷ୍କାର କରିଦେଇଛନ୍ତି। କରିଦେଇକି ଆଣିକି ଏଠି ହଳଦୀ ପକାଇଛନ୍ତି, ପ୍ଲସ୍ ତା ସହିତ ଲୁଣ ବି ପକାଇଛନ୍ତି। ହଳଦୀ ଲୁଣ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେଇଛନ୍ତି। ଏଠି ବି ତେଲ କଡ଼େଇ ବସିଛି, ତ ବୋଉ ମାଛ ବସିକି ଏଠି ଛାଣୁଛନ୍ତି। ମୁଁ ପୁଣି ଆସିଲି ହେରି, ମୋ କାମରେ ଲାଗିଗଲି। ଛୋଟ ମାଛ ଗୁଡ଼ାକ ଥୁଆ ହେଇଥିଲା, ତ ତାକୁ ସଫା କରିକି ଭଲସେ ତା କାତି ଛଡ଼େଇ ଦେଇଥିଲି। ତା କାତି ଛଡ଼େଇ ଦେଇକି ତାକୁ ସଫା କରିକି ରେଡ଼ି କରିଦେଇଥିଲି, ଧୁଆଧୁଇ କରିଦେଇକି ବୋଉଙ୍କୁ ନେଇକି ଦେଇଥିଲି। ତ ଯେହେତୁ ମୋତେ ଅଫିସ୍ ଯିବା ପାଇଁ ଅଛି, ଲେଟ୍ ହେଉଛି, ତ ଦେଖେ ଆସୁ ବାବା କ'ଣ କରୁଛନ୍ତି। ତ ଗଲାବେଳକୁ ସେପଟକୁ ବୋଉ ମାଛକୁ ପୁରା ଛାଣିକି ରେଡ଼ି କରିଦେଇଛନ୍ତି ଏବଂ ଫାଇନାଲି ମାଛ ବି ଛଣା ହେଇଯାଇଛି। ଏକରେ ଛୋଟ ମାଛ ବି ଭଜା ହେଇଯାଇଛି। ତାପରେ ମୁଁ ଆସୁ ବାବାଙ୍କ ପାଖକୁ ଯାଇଥିଲି। ଆସୁ ବାବାଙ୍କୁ ଡ୍ରେସ୍ ହେଇକି ପିନ୍ଧେଇକି ତାଙ୍କୁ ରେଡ଼ି କରିଦେଇଥିଲି। ସେ ବରା ଖାଉଛନ୍ତି, ମୋ କଥା ସେ ଶୁଣିବାକୁ ଟୋଟାଲ୍ ହିଁ ନାରାଜ। ତାପରେ ଆସିଲି, ଆସିକି ମୁଁ ମୋର ଦେଖିଲା ବେଳକୁ ବୋଉ ପୁରା ମାଛ ବେସର ବି ରେଡ଼ି କରିଦେଇଛନ୍ତି। ରେଡ଼ି ହେଇଛି। ମୁଁ ତାପରେ ଯାଇକି ଗାଧେଇକି ରେଡ଼ି ହେଇକି ପୁରା ଫ୍ରେଶ୍ ହେଇକି ଆସିଲି ହେରି। ଏକରେ ଭଜା ବି ହେଇଯାଇଛି। ଫାଇନାଲି ମୋ ପାଇଁ ଖାଦ୍ୟ ବି ରେଡ଼ି ହେଇଯାଇଛି। ତ ମୁଁ ଖାଇଦେଇକି ମୁଁ ଜଲ୍ଦି ଅଫିସ୍ ବାହାରିବା ପାଇଁ ବାହାରି ପଡ଼ିଲି। ରହିଲି, ବାଏ ବାଏ।